ପୁରୁଷରବି ଛାତ୍ରା ଓମ୍ କରୁଣାକର ବେହେରା ସଂସ୍କୃତ ଶିକ୍ଷକ ଜି ଏସ୍ ନଲେଜ୍ ସ୍କୁଲ ଚ୍ୟାନେଲ ମାଧ୍ୟମରେ ସର୍ବେ ସ୍ୱାଗତମ କରମି। ଏହା ପୂର୍ବରୁ ଆମେ ଏଇ ସିଂହ ଶଶକ କଥାର ପାର୍ଟ 1-2 ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିଛେ, ତୁମମାନେ ସବୁ ଦେଖିଛ। ଯଦି କିଏ ଦେଖିନା କି ଭିଡ଼ିଓଟି ପାଇନା, ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ତାକୁ କ୍ଲିକ୍ କରି ତୁମେ ଦେଖିପାରିବ। ବର୍ତ୍ତମାନ ଆମେ ପାର୍ଟ 3ର ଆଲୋଚନା କରିବା, ପରବର୍ତ୍ତୀ ଅନୁଚ୍ଛେଦକୁ ଆସ। ଅଥା ସବୁ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତଃ। ଏହାପରେ ସେ ଦିନ ଶେଷରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଭାସୁରକ ନିକଟରେ ପହଞ୍ଚିଲା। ଅଥା ସବୁ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତ। କିଏ ନା ଠେକୁଆ, ସେ ଯେଉଁ ଠେକୁଆ ଯେଉଁ ଶଶକ ଯେ ବିଳମ୍ବ କରି ବାଟରେ ସିଂହର ବଧ ଉପାୟ ଚିନ୍ତା କରି ଯାଉଥିଲା। ଜାତିକ୍ରମରେ ପାଳି ଅନୁସାରେ ତା'ର ପାଳି ସେଦିନ ପଡ଼ିଥିଲା, ତେଣୁ ସେ ସିଂହକୁ କିପରି ହତ୍ୟା କରିବ, ମାରିବ, ସୁଚିନ୍ତିତ ଯୋଜନା କରି ଉପାୟ ଚିନ୍ତା କରି ମନେ ମନେ ସେ ରାସ୍ତାରେ ବେଳା ଅତିକ୍ରମ କରି ବା ବିଳମ୍ବ କରି ଧୀରେ ଧୀରେ ଯାଉଥିଲା। କ'ଣ କଲା, କେତେବେଳେ ଯାଇ ପହଞ୍ଚିଲା, ଅଥ ଅସୌ ଏହାପରେ ସେ ଅସୌ ମାନେ ସେ ଅଥ ଅସୌ ଦିନ ଶେଷେ ଦିନ ଶେଷରେ ବା ସନ୍ଧ୍ୟା ସମୟରେ ଏହାପରେ ସେ ସନ୍ଧ୍ୟା ସମୟରେ ଭାସୁରକ ସମୀପ ପ୍ରାପ୍ତ। କ ଭାସୁରକ, ଭାସୁରକ ବନସ୍ୟ ପଶୁ ନାମ ରାଜା ସିଂହ, ବଣରେ ପଶୁମାନଙ୍କ ରାଜା ସିଂହର ନାମ ଆସିଛି ଭାସୁରକ। ତେଣୁ ସେ ସିଂହ ରାଜା ଭାସୁରକ ନିକଟରେ ସନ୍ଧ୍ୟା ସମୟରେ ପହଞ୍ଚିଲା। ଏହାପରେ ସେ ସନ୍ଧ୍ୟା ସମୟରେ ସିଂହ ରାଜା ଭାସୁରକ ନିକଟରେ ପ୍ରାପ୍ତ ପହଞ୍ଚିଲା ଉପଗତ ହେଲା। ସିଂହୋପି ବିଳାତିକ୍ରମେଣ କ୍ଷୁତକ୍ଷାମ କଣ୍ଠ କୂପାବିଷ୍ଟ ବ୍ୟଚିନ୍ତୟତ୍। ସିଂହୋପି ସିଂହ ମଧ୍ୟ, ଅପି ଅର୍ଥ ମଧ୍ୟ, ସିଂହୋପି ସିଂହ ମଧ୍ୟ ବେଳାତିକ୍ରମେଣ ବେଳା ଅତିକ୍ରମ ହୋଇଯାଇଥିବାରୁ ବା ସେ ବିଳମ୍ବ କରିଥିବାରୁ କିଏ ନା ସ ଶଶକ ବିଳମ୍ବାତ୍ ବିଳମ୍ବ କାରଣାତ୍ ସ ଶଶକ ଶଶକସ୍ୟ ଉପରି କ୍ରୋଧ ଶଶକସ୍ୟ ଉପରି କ୍ରୋଧିତ ଆସିଛି ସ ସିଂହ ଭାସୁରକ। ସିଂହୋପି ବେଳାତିକ୍ରମେଣ ସିଂହ ମଧ୍ୟ ବେଳାତିକ୍ରମ ହୋଇଯାଇଥିବାରୁ ବା ଅତ୍ୟଧିକ ବିଳମ୍ବ ହୋଇଯାଇଥିବାରୁ କ୍ଷୁତକ୍ଷାମ କଣ୍ଠ ଅତ୍ୟନ୍ତ କ୍ଷୁଧାତୁର କଣ୍ଠ ହୋଇ ଅର୍ଥାତ୍ ସେ ଅତ୍ୟନ୍ତ କ୍ଷୁଧାତୁର ହୋଇଯାଇଥିଲା। କାରଣ କଥା ହେଇଥିଲା, ସର୍ତ୍ତ ହେଇଥିଲା ପଶୁମାନଙ୍କ ସହିତ ତାହାର, ସେ ଗୋଟିଏ ଜାଗାରେ ବସି ରହିବ, ପ୍ରତିଦିନ ଜାତିକ୍ରମ ଅନୁସାରେ ପାଳି ଅନୁସାରେ ଗୋଟିଏ ଲେଖାଏଁ ପଶୁ ତା ନିକଟରେ ଯାଇ ଭୋଜନ ନିମନ୍ତେ ଉପଗତ ହେବେ ବା ଉପନୀତ ହେବେ। ତେଣୁ ଦିନ ଶେଷରେ ଯେହେତୁ ଶଶକ ଯାଇ ପହଞ୍ଚିଲା, ସେ ଅତ୍ୟନ୍ତ କ୍ଷୁଧାତୁର ହୋଇ କୂପାବିଷ୍ଟ କୋପେନ ଆବିଷ୍ଟ କୂପାବିଷ୍ଟ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲା। ସିଂହ ମଧ୍ୟ ବେଳାତିକ୍ରମ ହେତୁରୁ ବା ବିଳମ୍ବ କାରଣରୁ କ୍ଷୁଧାତୁର ହୋଇ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇ ବ୍ୟଚିନ୍ତ ଚିନ୍ତା କଲା, ଅହୋ ପ୍ରାତରାହାରାୟ ନିଶ୍ୱଙ୍ଗବନଂ ମୟା କର୍ତ୍ତବ୍ୟମ୍। ଆହେ ମୁଁ ପ୍ରାତରାହାରାୟ ସକାଳ ଜଳଖିଆ ନିମନ୍ତେ ସକାଳ ଭୋଜନ ନିମନ୍ତେ, ଅହୋ ପ୍ରାତରାହାରାୟ ନିଶ୍ୱଙ୍ଗବନଂ ମୟା କର୍ତ୍ତବ୍ୟମ୍। ମୁଁ ସକାଳ ଭୋଜନ ନିମନ୍ତେ ସମଗ୍ର ବନ ଅରଣ୍ୟକୁ ଶେଷ କରିଦେବି, ନିଶ୍ୱ କରିଦେବି, ପଶୁଶୂନ୍ୟ କରିଦେବି ହେଲା। ବୁଝିପାରୁଛ, ସିଂହ ଅତ୍ୟଧିକ କ୍ଷୁଧାତୁର ହୋଇଥିବାରୁ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ କହିଲା ହେ ଆସନ୍ତାକାଲି ସକାଳେ ସକାଳ ଭୋଜନ ନିମନ୍ତେ ମୁଁ ସମସ୍ତ ବନକୁ ସମସ୍ତ ଅରଣ୍ୟକୁ ନିଶତ୍ୱଂ ବନଂ ମୟା କର୍ତ୍ତବ୍ୟମ୍ ପୁରା ପଶୁଶୂନ୍ୟ ମୁଁ କରିଦେବି। ଏବଂ ଚିନ୍ତୟତସ୍ତସ୍ୟ ଶଶକ ମନ୍ଦଂ ମନ୍ଦଂ ଗତୁଆ ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତ। ଏହିପରି ସେ ଚିନ୍ତା କରୁଥିବା ସମୟରେ ଶଶକ ମନ୍ଦଂ ମନ୍ଦଂ ଗତୁଆ ଶଶକଟି ଧୀରେ ଧୀରେ ଯାଇ, ଯେତେବେଳେ ସେ ଏହି କଥା ଚିନ୍ତା କରୁଥିଲା, ଏବଂ ଚିନ୍ତୟତସ୍ତସ୍ୟ ଏହିପରି ସେ ଚିନ୍ତା କରୁଥିବା ସମୟରେ ଶଶକ କି ଠେକୁଆଟି ମନ୍ଦଂ ମନ୍ଦଂ ଗତୁଆ ଧୀରେ ଧୀରେ ଯାଇ ପ୍ରଣମ୍ୟ ପ୍ରଣାମ କରି ତାର ଆଗରେ ଠିଆ ହେଲା। ତସ୍ୟାଗ୍ରତେ ସ୍ଥିତ ତାର ଆଗରେ ଠିଆ ହେଲା। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ଚ୍ଛମାନ ଆହ। ଏହାପରେ ସେହି ପ୍ରଜ୍ୱଳିତାତ୍ମା ଅତ୍ୟନ୍ତ କ୍ରୋଧରେ ଜଳୁଥିବା ପ୍ରଜ୍ୱଳିତାତ୍ମା କ ପ୍ରଜ୍ୱଳିତାତ୍ମା ନା ଭାସୁରକ, କାରଣ ସେ କ୍ଷୁଧାତୁର ଥିଲା, ତେଣୁ ସେ ଅତ୍ୟନ୍ତ କୋପାବିଷ୍ଟ ହୋଇଯାଇଥିଲା। ଅଥ ତଂ ପ୍ରଜ୍ୱଳିତାତ୍ମା ଭାସୁରକ ଭର୍ଚ୍ଛମାନ ଆହ। ଏହାପରେ ସେହି କ୍ରୋଧାତ୍ମା ବା ଅତ୍ୟନ୍ତ ରାଗି ଯାଇଥିବା ଭାସୁରକ ତାକୁ ଭର୍ଛନା କରି କହିଲା, ସେହି ଠେକୁଆଟିକୁ ଗାଳିଗୁଳଜ କରି ଭର୍ଛନା କରି କୁଚ୍ଛାରଟନା କରି ତାକୁ କହିଲା, ରେ ଶଶକ ଅଧମ, ହେ ହେ ଶଶକ ଅଧମ, ରେ ରେ ଅଧମ ଶଶକ, ରେ ରେ ପାପିଷ୍ଟ ଶଶକ, ଏକସ୍ତାବତ ତୁଅଙ୍ଗ ଲଘୁ। ପ୍ରଥମରେ
तू तो हूँ गोटे छोटिया जीव, तू एक क्षुद्र प्राणी, तू एक प्रथमतः तू हूँ एक क्षुद्र इतर प्राणी छोटिया जीव। अपरत्व विलातिक्रमण प्राप्त द्वितीय अन्य पक्ष तू विलंब कर आसीअु प्रथम तू तो एक क्षुद्र लघु प्राणी क्षुद्र जीव छोटिया जीवटी अपरत द्वितीयतः बेलातिक्रमण प्राप्त तू बेला अतिक्रम कर आसीचु बा विलंब मो निकटे उपगत हो तस्मात अपराधात त्वांग निपात्य से ही अपराध हेतु तस्मात अपराधात से ही अपराध हेतु तू ये जो अपराध कलु विलंब आसिलु मु वर्तमान क्षुधा तीर तेणु मुझे जे तू प्रथम एक छोटिया जीवटी द्वितीय तू बेला अतिक्रम कर आसीचु विलंब मो निकटे पहुँचीचु ते से ही अपराध हेतु तस्मात अपराधात से ही अपराध हेतु त्वांग निपात्य तोते मु विनाश करी तोते मु हत्या करी प्रातः सकाळे आसंता काली सकाळे आज मु तोते प्रथमे हत्या करी बा निपात करी काली सकाळे सकळान्यपि मृगकुळानि उच्छेद इष्यामि समस्त पशुकुळक मु उच्छेदन करी मु समस्त पशुकुळक उच्छेद करी बा निपात करी समस्त पशुकुळंकर वंश मु विनाश करी बुझिपारल तेणु वर्तमान आधे सन्धि अभिव्यक्ति देख अथयुक्त असौ अथा असौ अथयुक्त असौ अथा असौ सिंहयुक्त अपि सिंहोपि विजुक्त अचिन्तयत् व्यचिन्तयत् प्रातः युक्त आहराय प्रातराहराय चिन्तयतः प्रातः युक्त आहराय प्रातः युक्त आहराय प्रातराहराय आहाराय आहार अच्छी आहार आहार हबटा आहा आहाराय प्रातः युक्त आहाराय प्रातराहराय चिन्तयतः युक्त तस्य चिन्तयत तस्य तापर देख तस्य युक्त अग्रे तस्य अग्रे प्रज्वलित युक्त आत्मा सन्देह प्रज्वलित प्रज्वलित युक्त आत्मा प्रज्वलित आत्मा शशक युक्त अधम शशकाधम शशक युक्त अधम प्राप्त केमी सन्देह प्रयुक्त आप्त आप धातु मैंने पाइबा तापुर सब प्रउपसर लगे आपनती आपणुत आपणती प्राप्णती प्राप्णुत प्राप्णती रूप हुए है प्रयुक्त आप्त प्राप्त तस्मात युक्त अपराधात तस्मात अपराधात तस्मात युक्त अपराधात आ गोटे सन्धि रहा सकलानी युक्त अपि सकलान्यपि सकलानी युक्त अपि बेलातिक्रमेण बेलातिक्रमेण बेला अतिक्रम हेतु बेलातिक्रमण हेतु अर्थे तृतीय व्यक्ति बनं एटी बनं मया बनं निषत्वं मनं मया कर्तव्यम एटी बनं है उक्त कर्मणी प्रथमा मया है अनुक्त कर्तरी तृतीय विभक्ति पढ़व कारक विभक्ति बनं उक्त कर्मणी प्रथमा मया है अनुक्त कर्तरी तृतीया अपराधात तस्मात अपराधात अपराध हेतु हेतु अर्थर पंचमी व्यक्ति मृगकुलानी कर्मणी तृतीया देखिए मृगकुलानी मृगकुलगुड़ी को समस्त मृगकूल मृग वंश कूल अर्थटी वंश मूल मृगकूल मृग समूह बा मृग वंश मान पशु वंश मृग अर्थ मृग मृग मान पशु मृगकूल आनी कर्मणी द्वितीया एक युक्त तावत एक स्तावत आठ गोटे रही कोपयुक्त आविष्ट कोपाविष्ट लिखनी कोप कहीदे कोपयुक्त आविष्ट कोपाविष्ट है सरला नेक्स्ट आम द्वितीय पारा को आम नेक्स्ट अनुच्छेद देख परवर्ती पारा एतत् श्रुत्वा शशक सविनयं प्रोवाच यह शुणी ठेकुआटी एतत् श्रुत्वा यह शुणी ठेकुआटी सविनयं प्रोवाच विनयर सहित कहिला ठेकुआटी विनीत होई कहिला कला हे प्रभु स्वामीन नापराधो मम न च सत्वानाम सत्वा अर्थ कौन प्राणी बा पशु कला हे प्रभु हे स्वामीन नापराधो मम ये अपराध मोर नुहे किंबा न च सत्वानाम किंबा पशु मानकर नुहे बणरे रहुथिबा अन्य पशु मानकर बा प्राणी मानकर नुहे तत् श्रुयतां कारणम ताले सुनंतु कारण तत् श्रुयतां ताले तार कारण सुनंतु तत् श्रुयतां तत् युक्त श्रुयतां तत् श्रुयतां तत् श्रुयतां कारणम ताले तार कारण सुनंतु सिंह आह सिंह कहिला सत्वरं निवेदय ज्ञापन मम दंष्टांतर्गत न भविष्यसि शीघ्र कह जे सत्वरं निवेदय शीघ्र तुम्हें जनाओ परिप्रकाश कर कौन से कारण
ତୁମ ବିଳମ୍ବର ତୋର ବିଳମ୍ବର କାରଣ କ'ଣ? ଶୀଘ୍ର କହ, ସତ୍ୱରଂ ନିବେଦୟ, ଶୀଘ୍ର କୁହ। ଯାବନ୍ ମମ ଦନ୍ତାନ୍ତରଗତ ନ ଭବିଷ୍ୟତି, ଯେପର୍ଯ୍ୟନ୍ତ ମୋର ଦାନ୍ତ ମଧ୍ୟକୁ ନ ଆସିଛୁ, ମୋ ଦାନ୍ତ ଯେପର୍ଯ୍ୟନ୍ତ ମୁଁ ତୋତେ ଭୋଜନ ନ କରିଛି, ମୋର ଦଷ୍ଟ୍ରାଗତ ଦାନ୍ତ ଯାବନ୍ ଯାବନ୍ ମମ ଦଷ୍ଟ୍ରାନ୍ତରଗତ ନ ଭବିଷ୍ୟସି, ଯେପର୍ଯ୍ୟନ୍ତ ମୋର ଦାନ୍ତ ମଝିକୁ ନ ଆସିଛୁ ସେ ପର୍ଯ୍ୟନ୍ତ ଶୀଘ୍ର କୁହ। ଶଶକ ଆହ ଠେକୁଆଟି କହିଲା, କହିଲା ହେ ସ୍ୱାମୀ, ହେ ପ୍ରଭୁ, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବଂ ବିଜ୍ଞାୟ ଚତୁର୍ଭି ଶଶକେଇ ସହାହଂ ପ୍ରେଷିତ। ଯେ ସମସ୍ତ ମୃଗୈରଦ୍ୟ, ଯେ ଆଜି ସମସ୍ତ ମୃଗ ବା ସମସ୍ତ ପଶୁ, ଯେ ବଣରେ ଯେତେ ପଶୁ ବା ମୃଗ ଥିଲେ, ଆଜି ସମସ୍ତେ ଜାତିକ୍ରମ ହେତୁରୁ ମୋର କ୍ଷୁଦ୍ରତାକୁ ଜାଣି, ମୋର କ୍ଷୁଦ୍ରତା ପ୍ରସ୍ତାବକୁ ଜାଣି ବା ମୋର କ୍ଷୁଦ୍ରତାକୁ ଉପଲବ୍ଧି କରି, ହେଲା କି ପ୍ରସ୍ତାବ ଦିଆହେଇଥିଲା ଯେ ଆଜି ମୁଁ ଆସିବି, ମୁଁ ତ ଏକ କ୍ଷୁଦ୍ର ଯିବ, ମୋ ସହିତ ଆଉ ଚାରିଗୋଟି ଶଶକ ମଧ୍ୟ ଆସିବେ, ତେଣୁ ଆଜି ସମସ୍ତ ମୃଗୈରଦ୍ୟ ଜାତିକ୍ରମଣ, ଜାତିକ୍ରମ ହେତୁରୁ ବା ଜାତିକ୍ରମରେ, ଯେ ସମସ୍ତ ମୃଗ ଆଜି ମୋର ଲଘୁତର ପ୍ରସ୍ତାବକୁ ଜାଣି ବା ମୋର କ୍ଷୁଦ୍ରତାକୁ ଉପଲବ୍ଧି କରି ଚତୁର୍ଭି ଶଶକେ ସହାହଂ ପ୍ରେଷିତ। ଅନ୍ୟ ଚାରିଗୋଟି ଠେକୁଆଙ୍କ ସହିତ ମୋତେ ପଠାଇଥିଲେ, ଯେ ଚାରିଗୋଟି ଠେକୁଆଙ୍କ ଚତୁର୍ଭି ଶଶକେ ସହାହଂ ପ୍ରେଷିତ ମୋତେ ପଠାଇଥିଲେ ଚାରିଗୋଟି ଠେକୁଆଙ୍କ ସହିତ। ତତୋହମ ଆଗଚ୍ଛନ ମାର୍ଗେ ମହତା କେନଚିତ ଅପରେଣ ସିଂହନ ଗୌହରାତ ନିର୍ଗତ୍ୟାଭିହିତ ରେ କୁଅ ପ୍ରସ୍ଥିତା ଜୟମ ଅଭୀଷ୍ଟ ଦେବତାଂ ସ୍ମରତ। ତତୋହମ ଆଗଚ୍ଛନ୍, ତାପରେ ମୁଁ ଆସୁ ଆସୁ, ଆମେ ଆସୁଥିବା ସମୟରେ ବାଟରେ, ତାପରେ ମୁଁ ଆସୁ ଆସୁ, ମାର୍ଗେ ମହତା କେନଚିତ ଅପରେଣ ସିଂହନ ଗୌହରାତ ନିର୍ଗତ୍ୟାଭିହିତ, ଯେ ବାଟରେ ବା ରାସ୍ତାରେ କୌଣସି ଅନ୍ୟ ଏକ ବଡ଼ ସିଂହ, ମହତା କିନଚିତ ଅପରେଣ ସିଂହେନ, ଆପଣଙ୍କ ଠାରୁ ଅନ୍ୟ କୌଣସି ଏକ ବଡ଼ ସିଂହ ତା ଗୁମ୍ଫାରୁ ବାହାରି, ତା'ର ଗହ୍ୱରରୁ, ତା'ର ଗୁମ୍ଫାରୁ ନିର୍ଗତ ହୋଇ, ନିର୍ଗତ୍ୟାଭିହିତ, ନିର୍ଗତ୍ୟ ଅର୍ଥ ବାହାରି ଅଭିହିତ କହିଲା, ଯେ ଆମେ ଯେତେବେଳେ ବାଟରେ ଚାରିଗୋଟି ଶଶକ ଆସୁଥିଲୁ ଆମେ ସାଙ୍ଗ ହୋଇ, ସେହି ସମୟରେ ମାର୍ଗରେ ଆସୁଥିବା ସମୟରେ ଆପଣଙ୍କ ଠାରୁ ଆଉ ଗୋଟିଏ ବଡ଼ ସିଂହ, ମହତା କିନଚିତ ଅପରେଣ, କୌଣସି ଏକ ବିରାଟ ସିଂହ, ସିଏ ତା ନିଜର ଗହ୍ୱରରୁ ନିର୍ଗତ ହୋଇ ବାହାରି ପରି ପଥାକୁ ଆସି କହିଲା, କହିଲା ରେ ରେ କୁଅ ପ୍ରସ୍ଥିତା ଜୟମ, କହିଲା ହେ ହେ ତୁମେମାନେ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାଂ ସ୍ମରତ, ତୁମମାନଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କର, ସେ ଖାଇବା ପାଇଁକି ଆମକୁ ଉଦ୍ୟତ ହେଲା, କହିଲା ହେ ହେ ଗହ୍ୱରରୁ ତା ଗୁମ୍ଫାରୁ ବାହାରି ପଡ଼ିଲା, ବାଟରେ ଆମେ ଆସୁଥିବା ସମୟରେ ଆମକୁ ଦେଖି କହିଲା ଆରେ ହେ ତୁମେମାନେ କୁଆଡ଼େ ଯାଉଛ? ତୁମର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ବୁଝିଲ? ତାହେଲେ ଏଥିରେ ଦେଖିବା ସନ୍ଧି ବିଭକ୍ତି ଦେଖିବା। ଏତତ୍ ଯୁକ୍ତ ଶ୍ରୁତୁଆ, ଏତତ୍ ଶ୍ରୁତୁଆ ପ୍ରଯୁକ୍ତ ଉବାଚ ପ୍ରବାଚ, ଏତତ୍ ଶ୍ରୁତୁଆ ଅଛି, ଏତତ୍ ଶ୍ରୁତୁଆ ପ୍ର ଉବାଚ ପ୍ରବାଚ। ନ ଅପରାଧ ନାପରାଧ ମମ, ନା ନ ଅପରାଧ ମମ ହେଲେ ନାପରାଧ ମମ, ହେଲା କି ନ ଅପରାଧ ନାପରାଧ। ତତ୍ ଶ୍ରୂୟତାଙ୍ଗ, ତତ୍ଯୁକ୍ତ ଶ୍ରୂୟତାଙ୍ଗ, ଏଠି ମୁଁ ଲେଖିନି ତତ୍ଯୁକ୍ତ ଶ୍ରୂୟତାଙ୍ଗ ତତ୍ଶ୍ରୂୟତାଙ୍ଗ ତତ୍ ଶ୍ରୂୟତାଙ୍ଗ ତତ୍ ଶ୍ରୂୟତାଙ୍ଗ ତତ୍ ଶ୍ରୂୟତାଙ୍ଗ। ମୃଗେଇ ଯୁକ୍ତ ଅଦ୍ୟ ମୃଗେଇ ରଦ୍ୟ, ସମସ୍ତ ମୃଗେଇ ରଦ୍ୟ, ଏଠି ମୃଗେଇ ରଦ୍ୟ ସନ୍ଧି ହେଇଛି, ମୃଗେଇ ମୃଗେଇ ବିସର୍ଗ, ଯୁକ୍ତ ଅଦ୍ୟ ମୃଗେଇ ରଦ୍ୟ। ସହଯୁକ୍ତ ଅହଂ ସହାହଂ, ସହଯୁକ୍ତ ଅହଂ ସହାହଂ, ତାପରେ ଦେଖ ତତୋହମ ଆଗଚ୍ଛନ୍, ତତୋହମ ଆଗଚ୍ଛନ୍, ତତ ଅହମ୍ ଯୁକ୍ତ ଆଗଚ୍ଛନ୍, ତତଃ ଯୁକ୍ତ ଅହମ୍ ଯୁକ୍ତ ଆଗଚ୍ଛନ୍, ଅନୁସାର ଅଛି ମକାର ମଧ୍ୟ ହୋଇପାରିବ, ତତଃ ଯୁକ୍ତ ଅହମ୍ ଯୁକ୍ତ ଆଗଚ୍ଛନ୍, ତତୋହମ୍ ଆଗଚ୍ଛନ୍। କେନଚିତ୍ ଯୁକ୍ତ ଅପରେଣ କେନାଚିତ୍ ଅପରେଣ, କେନଚିତ୍ ଯୁକ୍ତ ଅପରେଣ କେନାଚିତ୍ ଅପରେଣ, ନିର୍ଗତ୍ୟ ଯୁକ୍ତ ଅଭିହିତ ନିର୍ଗତ୍ୟାଭିହିତ ଅଛି, ନିର୍ଗତ୍ୟ ଯୁକ୍ତ ଅଭିହିତ। ସତ୍ୱରଂ ଦେଖ, ତାପରେ ଦେଖ ବିଭକ୍ତି ଦେଖ, ସତ୍ୱରଂ କ୍ରିୟା ବିଶେଷଣେ, ଏଠି ଦ୍ୱିତୀୟ ବ୍ୟକ୍ତି ହେଉଛି ମମ ହେଲା ସମ୍ବନ୍ଧେ, ଷଷ୍ଠୀ ବ୍ୟକ୍ତି ମମ ଲଘୁତରସ୍ୟ ମମ ସମ୍ବନ୍ଧେ ଷଷ୍ଠୀ, ଜାତିକ୍ରମେଣ ପ୍ରକୃତିଆଦିଭ୍ୟ ଯୋଗେ ତୃତୀୟା ଜାତିକ୍ରମେଣ, ଶଶକ କର୍ତ୍ତରି ପ୍ରଥମା ହେଉଛି, ଏବଂ ମାର୍ଗେ ଅଧିକରଣେ ସପ୍ତମୀ ହେଉଛି, ହେଲା। ତାହେଲେ
ବର୍ତ୍ତମାନ ଆମେ ଆଜିର ପାଠ ଏଇ ପାର୍ଟ ଥ୍ରୀ ଏଠି ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଚତୁର୍ଥ ପାର୍ଟ ଟିକେ ଆଲୋଚନା କରିବା।